ହାଏ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ମୋ କୀର୍ତ୍ତିକାଶ୍ରୀ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ। ଆଜି ଆମେ ବୁଲିଯିବା ଅସ୍ତରଙ୍ଗ ପ୍ରସିଦ୍ଧ ଠାକୁରାଣୀ, ଯିଏକି ମା ବିରଞ୍ଚି ନାରାୟଣୀ ନାମରେ ନାମିତ। ଆପଣଙ୍କୁ ସେଠିକି ଯିବାକୁ ହେଲେ ପ୍ରଥମେ ଆମେ ନିଆଳିରୁ ଯାଇଥିଲୁ, ତ ନିଆଳି ଏଇ କାକଟପୁର, କାକଟପୁରରୁ ଦହିଖିଆ, ଦହିଖିଆ ହେଇକି ଉକୁଳେଇ ଛକ, ଉକୁଳେଇ ଛକରୁ ସେଇଠି ପଚାରିଦେଲେ ମାଆଙ୍କ ନାଁ କହିଦେବେ, ମାଆଙ୍କ ମନ୍ଦିର କେଉଁଠି। କାରଣ ମା' ଗୋଟେ ବହୁତ ଗାଁରେ ମାଆଙ୍କର ଅବସ୍ଥିତି। ଆପଣମାନେ ବି ଯଦି ଜାଣିଥିବେ ଉକୁଳେଇ କଲେଜ କେଉଁଠି ବୋଲି, ଉକୁଳେଇ କଲେଜ ପାଖରେ ହିଁ ମାଆଙ୍କର ମନ୍ଦିର। ମା' ବି ଗୋଟେ ଗ୍ରାମ ଦେବତୀ ପାଖରେ ପୂଜା ପାଉଛନ୍ତି, ଯିଏକି ମାଆଙ୍କ ନାଁ ହେଲା ବିରଞ୍ଚି ନାରାୟଣୀ। ମାଆଙ୍କ ନାଁ ଏଇଥିପାଇଁ ବିରଞ୍ଚି ନାରାୟଣୀ ହେଇଛି ଯେ ବିଞ୍ଚି ରୋଗ ବା ଯେକୌଣସି ଚର୍ମ ରୋଗରୁ ମା' ଉପଶମ କରନ୍ତି। ମାଆଙ୍କ ନାମ ଯଦି ଧରିକି ପାଣି ଥରେ ଛଡ଼େଇଦେଲ କି ସେ ରୋଗରୁ ଆପଣ ଆରୋଗ୍ୟ ଲାଭ କରିବେ। ଏବେ ଆମେ ଆସିକି ପହଞ୍ଚିଗଲେ ମାଆଙ୍କ ମନ୍ଦିରରେ। ଇଏ ହେଉଛି ଗାଁର ପ୍ରଥମ ଆରମ୍ଭ। ଆଉ ମାଆଙ୍କର ବେଶୀ ଭିଡ଼ ଜମେ ଗୁରୁବାର, କେବଳ ଗୁରୁବାର ହିଁ ମାଆଙ୍କର ହୁକୁମ ଦିଆଯାଏ ସେଠି, ଅନ୍ୟ ବାରମାନଙ୍କରେ ନୁହଁ। ଗୁରୁବାର ଦିନ ବହୁତ ଭିଡ଼ ଜମେ। ଆମେ ଟିକେ ଡେରିରେ ଯାଇଥିଲୁ, ତ ଲୋକ ସବୁ ପଳେଇଲେଣି, ତଥାପି ଲୋକ ଧୀରେ ଧୀରେ ଗୋଟେ ଗୋଟେ ଆସୁଛନ୍ତି, ଯାଉଛନ୍ତି। ମା' ଚର୍ମ ରୋଗ ବହୁତ ଭଲ କରିଦିଅନ୍ତି ମା'। ଆଉ ଇଏ ଯେଉଁ କୁଲା ଭୋଗେଇ ଆପଣମାନେ ଦେଖୁଛନ୍ତି, ଇଏ କେବଳ ଯେଉଁମାନେ ହୁକୁମ ପାଳିଥାନ୍ତି, 15 ଦିନ ହୁକୁମ ପାଳିବା ପରେ, ଆରୋଗ୍ୟ ଲାଭ କରିବା ପରେ ଏ ମାଆଙ୍କୁ ହୁକୁମ ପାଇଁ ଏଇଟା ଦେଇଥାନ୍ତି, ବାନ୍ଧିଥାନ୍ତି କୁଲା ଭୋଗେଇ ସେ ଗଛରେ। ଆଉ ହୁକୁମ ମାଆଙ୍କର ନେବାକୁ ହେଲେ ମାଆଙ୍କର ସିନ୍ଦୁର, ଚୁଆ, ହଳଦୀରେ ଲଗେଇକି ଗାଧେଇବାକୁ ପଡ଼େ। ଇଏ ସେ ଟ୍ୟୁବୱେଲ୍ ଯେଉଁଠି ଗାଧାନ୍ତି। ପୂର୍ବରୁ ପ୍ରାଚୀର ଗୋଟେ ଧାରା ଥିଲା, ଯିଏକି ସେଇଠି ସବୁ ଗାଧୋଉଥିଲେ, କାରଣ ମାଆଙ୍କର ଚୁଆ ଚନ୍ଦନ, ଚୁଆ ସିନ୍ଦୁର ଗୋଡ଼ରେ ମାଡ଼ିବନି, ସେଥିପାଇଁ ଧାରାରେ ଗାଧୋଉଥିଲେ। ସେ ପ୍ରାଚୀ ଧାରା ପୋତି ଗଲାଣି, ଆଉ ପାଣି ଆସୁନି, ସେଥିପାଇଁ ଟ୍ୟୁବୱେଲ୍ରେ ଗାଧୋଉଛନ୍ତି। ଟ୍ୟୁବୱେଲ୍ ପାଣି ବି କୁଆଡ଼େ ଯାଉନି, ସେ ଗୋଟେ ଜାଗାରେ ହିଁ ରହୁଛି ପାଣି। ଆଉ ମୁଁ ଆସିଥିଲି ଏଇଠି, ମୋର ଝିଅର ସେମିତି କିଛି ଚର୍ମ ରୋଗ ହେଇଥିଲା, ଯାହାକି ମେଡ଼ିସିନ, ବହୁତ ମେଡ଼ିସିନ ଖାଇଲା ପରେ ବି କମୁନଥିଲା। ମୋ ଶାଶୁ ଯିଏ, ସେ ଏଇଠି ଜାଣିଥିଲେ ଜାଗା ନା, ସେଥିପାଇଁ ମୋ ଶାଶୁ ବି ଆଗରୁ ଏଠି ଆସିଥିଲେ। ସେ ଠାକୁରାଣୀଙ୍କ ନାଁରେ ଆମ ଝିଅଙ୍କୁ ସମର୍ପିତ କରିଥିଲେ। ଝିଅର ବି ସେ ସ୍କିନ୍ ରୋଗ ଟିକେ ଭଲ ହେଇଗଲା, ସେଥିପାଇଁ ଆମେ ଆସିଥିଲୁ ପୂଜା କରିବାକୁ। ମାଆଙ୍କର ମନ୍ଦିର କହିଲେ ବି ବେଶୀ ବଡ଼ ନୁହଁ, ଆଉ ମାଆଙ୍କର ଭୋଗ କହିଲେ ବି ସେମିତି କିଛି ଭୋଗ ମାଆଙ୍କର ଯେମିତି ନାହିଁ। ଏ ମାଆଙ୍କର କେବଳ ଭୋଗ କହିଲେ ମୁଢ଼ି ମୁଆଁ, କେବଳ ଗୁରୁବାର ମୁଢ଼ି ମୁଆଁ ହିଁ ସେଠି ପୂଜା କରାଯାଏ। ଆପଣମାନଙ୍କୁ ନେବାକୁ ପଡ଼ିବନି, ସେଠି ଜଣେ ଗୁଡ଼ିଆ ଆସନ୍ତି, ସେ ଗୁରୁବାର ହିଁ ଆସନ୍ତି। ସେ ଗୁଡ଼ିଆ ଆଣିଥାନ୍ତି ମୁଆଁ ଆଉ ସବୁ ପେଡ଼ା, ଏମିତି ସବୁ ଆଣିଥାନ୍ତି ପୂଜା କରିବାକୁ। ଆପଣଙ୍କୁ କେଉଁଠୁ କିଣିବାକୁ ପଡ଼ିବନି ନେଇକି ଯିବାକୁ। ମାଆଙ୍କର କୁଲା ବାଉଁଶ ବି ସେ ଅନତି ଦୂରରେ ଗୋଟେ ଦୋକାନ ଅଛି, ସେଇଠି ଆପଣଙ୍କୁ ମିଳିଯିବ। ଆଉ ମାଆଙ୍କର ହୁକୁମ କହିଲେ ପିଆଜ, ରସୁଣ, ଆମିଷ ଏଗୁଡ଼ାକ ସବୁ ପାଳିବାକୁ ପଡ଼ିବ 15 ଦିନ ପର୍ଯ୍ୟନ୍ତ। ପୁଣି ଆସିକି ମାଆଙ୍କୁ ଦେଖା କରିବାକୁ ପଡ଼ିବ, ଭୋଗ କରିବେ, କୁଲା ବାଉଁଶିଆ ସମର୍ପିତ କରିକି ଆପଣ ଯିବେ। ଏ ଯେଉଁ ଗଛ ଦେଖୁଛନ୍ତି, ମୋ ଶାଶୁ ବି କହୁଥିଲେ, କହିଲେ କି ଏ ଗଛ ସିଏ ଯେତେବେଳେ ଆସିଥିଲେ 30 ବର୍ଷ ପୂର୍ବରୁ, ଏ ଗଛ ବି ସେମିତି ଥିଲା। ମାନେ ମହାବାତ୍ୟାରେ ବି ଏ ଗଛର କିଛି ଫରକ ପଡ଼ିନି। ଏ କ୍ଷୀରି କୋଳି ଆଉ କେନ୍ଦୁ ଗଛକୁ ନେଇକି ଏ ଦୁଇଟି ଗଛ। ଆଉ ମାଆଙ୍କର ଜାଗାଟା ଏତେ ସୁନ୍ଦର, ପୁରା ଶାନ୍ତ ପରିବେଶ, ଆପଣଙ୍କୁ ଆସିବାକୁ ଇଚ୍ଛା ହେବନି, ଇଚ୍ଛା ହେବ କିଛି ସମୟ ବସିଯାଉଁ ବୋଲି। ଏମିତି ବି ଗରମ ଲାଗୁଥିଲା, ସେ ଜାଗାଟା ଏତେ ଥଣ୍ଡା ଲାଗୁଥିଲା ଯେ ଆମକୁ ଆସିବାକୁ ଇଚ୍ଛା ହେଲାନି। ଆମେ କିଛି ସମୟ ସେଠି ବସିଲୁ। ଏମିତି ବି କିଛି ଲୋକ ସବୁ ବାହାରୁ ଆସିଥିଲେ, ତାଙ୍କ ସହିତ ଆମେ ଟିକେ ମିଶାମିଶି କଲୁ, କଥାବାର୍ତ୍ତା ହେଲୁ। ମହିମା ଅକଳନୀୟ। ମାଆଙ୍କ ଉପରେ ବିଶ୍ୱାସ ରଖିଲେ ହିଁ ସବୁ କାର୍ଯ୍ୟ ସିଦ୍ଧି ହେବ। ତା ବୋଲି ମୁଁ କହୁନି ଯେ କିଛି ସବୁବେଳେ କାମ ନେଇକି ଆସ। ଆପଣ ଯେବେ ବି କିଛି ସମୟ ପାଉଛନ୍ତି କାର୍ଯ୍ୟରୁ, ଆପଣ ଯେବେ ବି ବାଟ ଦେଇକି ଚାଲି ଯାଉଥିବେ, ନିଶ୍ଚିନ୍ତ ଭାବରେ ଟିକେ ଏପଟେ ଆସିକି ବୁଲିଯାଆନ୍ତୁ, ଏଠାକାର ସୌନ୍ଦର୍ଯ୍ୟ ଭରପୁର ମନୋରଞ୍ଜନ କରନ୍ତୁ। ଆଶା କରୁଛି ମୋର ଏଇ ଭିଡ଼ିଓଟି ଆପଣମାନଙ୍କୁ ବହୁତ ଭଲ ଲାଗିଥିବ। ଆଗକୁ ଏମିତି ଭିଡ଼ିଓ ଦେଖିବା ପାଇଁ ମୋ ଚ୍ୟାନେଲକୁ ଲାଇକ୍, ସବସ୍କ୍ରାଇବ୍ କରନ୍ତୁ। ରହୁଛି, ଜୟ ଜଗନ୍ନାଥ।